ଆସ କିଏ ଖାଇବ ରେ ଚକୁଳି ପିଠାକୁ ଚଟଣି ତା ସହ ଗୋଟିଏ ମିଠା। ଚଟଣି ବନେଇବା ପାଇଁ ବୁଟ ଡାଲି ନଡ଼ିଆ ଆଉ କିଛିଟା ଅଦା ନେଇଥିଲି। ତାକୁ ପ୍ରଥମେ ଆମେ ଗରମ ତେଲରେ ଭାଜିଦେବା, ଭଲସେ ଭାଜିବା। ଆଉ ଭାଜିବା ପୂର୍ବରୁ ବୁଟ ଡାଲିକୁ ଟିକେ ଧୋଇଦେବା। ନଡ଼ିଆକୁ ମୁଁ ଏମିତି ପିସ୍ କରି ନେଇଛି। ଆପଣମାନେ ଚାହିଁଲେ ତା ଚୋପା ଟିକେ ଟିକେ ଛଡ଼େଇ ପାରିବେ, ତାକୁ ଟିକ୍ ଟିକ୍ ପିସ୍ କରିପାରିବେ। କରିକି ନେଲେ ତା ଟେଷ୍ଟ ବି ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ। ତାକୁ ଆମେ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ମୁଁ ତାକୁ ଜାର୍କୁ କାଢ଼ି ଦେଇଥିଲି। ତା ଦେହରେ ଦୁଇଟା କଞ୍ଚା ଲଙ୍କା ଆଉ ଟିକେ ଭୃଷୁଙ୍ଗା ପତ୍ର, ଟିକେ ପାଣି ତାକୁ ଦେଇକି ମୁଁ କ'ଣ କରିଥିଲି ନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ ସେଇଟା ବହୁତ ମୋଟା ହେଇଯାଇଥିଲା। ସେଥିପାଇଁ ମୁଁ ଟିକେ ତା ଦେହରେ ଟିକେ ପାଣି ଦେଇକି ତାକୁ ଖୁଲିନେ ଟିକେ ପାଣିଆ ପାଣିଆ କରିଥିଲି। ପୁରା ପାଣିଆ ବି କରିନଥିଲି, ଦେଖନ୍ତୁ ପୁରା ପାଣିଆ କରିନି, ଟିକେ ଟିକେ ପାଣିଆ କରିଥିଲି। ହେଇଗଲା ଏମିତି ଯେମିତି କରିଛି ଆପଣ ବି ସେମିତି ଟିକେ ପତଳା ପତଳା କରିକି ରଖିବେ। ବେଶୀ ମୋଟା ରଖିନି, ବେଶୀ ପତଳା ରଖିବେନି। ଦେଖନ୍ତୁ ମୁଁ ବି ବେଶୀ ପତଳା କରିନି, ବେଶୀ ମୋଟା କରିନି। ତାପରେ ତାକୁ ଗୋଟେ ଛୁଙ୍କ ବାଡ଼େଇ ଦେଇଥିଲି। ଆପଣ ତ ଜାଣିଥିବେ ଛୁଙ୍କ ବାଡ଼େଇଲେ କେତେ ସୁନ୍ଦର ବାସ୍ନା ଆଉ କେତେ ଟେଷ୍ଟି ବି ଲାଗେ। ଛୁଙ୍କ ହେଇଗଲା ପରେ ମୋତେ ବି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ହେଲେ କ'ଣ ହେବ, ଆଜି ମୋର ତ ଦୁର୍ଗା ଅଷ୍ଟମୀ ଥିଲା ନା, ତ ମୁଁ ଖାଇପାରିନଥିଲି। ହେଲେ ମୋ ସ୍ୱାମୀ, ମୋର ଗୋଟେ ଭଣଜା ଥିଲେ ଆଉ ମୋ ଝିଅ ଆଉ ମୋର ଗୋଟେ ଭଉଣୀ ବହୁତ ଶ୍ରଦ୍ଧାର ସହିତ ସେ ଖାଇଥିଲେ। ପ୍ରଥମେ ସେମାନେ ଖାଇବା ପାଇଁ ମୋତେ ତ ଚକୁଳି ପିଠା ତ ବନେଇବାକୁ ପଡ଼ିବ ନା। ଚକୁଳି ପିଠା ବନେଇବା ପାଇଁ ମୁଁ ସକାଳୁ ଉଠିକି ପିଠା ବାଟି ଦେଇଥିଲି। ତାୱା ଗରମ କଲି, ତାପରେ ଟିକେ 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 କରିକି ଛୋଟ ପିଠା ଖଣ୍ଡେ କଲି। କାହିଁକିନା ଏଇ ପିଠାଟା ଯେହେତୁ ମୋ ଝିଅ ଖାଇବାର ଥିଲା। ମୋର ପିଠା ରେଡ଼ି ହେଇଗଲା। ବର୍ତ୍ତମାନ ନେଇକି ଯିବି ମୋ ଝିଅ ଖାଇବ କି ନାହିଁ। ହେଲେ କ'ଣ ହେବ, ମୋ ଝିଅ ତ ଖାଇବାର ଚାନ୍ସ ହିଁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କମେଣ୍ଟକୁ ଜମାରୁ ବି ଭୁଲିବେନି। ହାପି ଦୁର୍ଗାଷ୍ଟମୀ। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।